ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମିଶ୍ର, ଓଡ଼ିଶା କଟକରୁ କହୁଛି। ଆପଣମାନେ ଦେଖୁଛନ୍ତି ସୌଭାଗ୍ୟ ଫାର୍ମିଂ ଚ୍ୟାନେଲରେ କଦଳୀ ଚାଷ। ଦେଖନ୍ତୁ, ଠିକ୍ 6 ମାସ ପରେ କିଭଳି ସବୁ କଦଳୀ କାନ୍ଦିମାନ ବାହାରିଛି। ଆଉ ଦେଖୁଛନ୍ତି, ସେଠି ଗୋଟେ କାନ୍ଦି ବାହାରିଛି, ଏଠି ମଧ୍ୟ ବାହାରିଛି। ଏଇ ମୋର କଦଳୀ ବାଡ଼ି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ। ଏଇ ଏଠି ଗୋଟେ କାନ୍ଦି ବାହାରିଛି। ମାତ୍ର 6 ମାସରେ କଦଳୀ ଗଛମାନଙ୍କରୁ ବର୍ତ୍ତମାନ କଦଳୀ ବାହାରିବା ଆରମ୍ଭ ହୋଇଯାଇଛି। ଏଇ ଏଠି ମଧ୍ୟ ଗୋଟିଏ କାନ୍ଦି ବାହାରିଛି। ମାତ୍ର ଛୋଟ ଛୋଟ ଗଛରେ କିଭଳି ଭାବେ କଦଳୀ ବାହାରିଛି, ଆପଣମାନେ ଦେଖୁଛନ୍ତି। ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଆପଣ ଯଦି ନିଜ ବଗିଚାକୁ ସଫା ରଖିବେ, ତାହେଲେ ନିଶ୍ଚିତ ଫଳ ମିଳିବ। ଏଇଠି ଦେଖୁଛନ୍ତି ଆପଣମାନେ, ଏ କଦଳୀ ବାଡ଼ି ପ୍ରାୟ ଆଉ 15 ଦିନ, ମାସେ ମଧ୍ୟରେ ପ୍ରାୟ ସବୁ ଗଛରେ କଦଳୀ ବାହାରିଯିବ ଏବଂ ଗୋଟିଏ ଗୋଟିଏ କଦଳୀ କାନ୍ଦି 20 ଫେଣାରୁ 25 ଫେଣା ଯାଏଁ ହୋଇଛି। ଦେଖୁଛନ୍ତି କେଉଁଭଳି କଦଳୀ ହୋଇଛି। ଆପଣମାନେ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଇଭଳି କଦଳୀ ଚାଷ ବହୁତ ଲାଭଦାୟକ ଚାଷ। ଆପଣମାନେ କଦଳୀ ଚାଷ କଲେ ବହୁତ ଲାଭବାନ ହେବେ। ତେଣୁ ନିଜ ବଗିଚାରେ କଦଳୀ ଚାଷ କରନ୍ତୁ ଏବଂ ମୋର ଭିଡ଼ିଓ ମାନ ଦେଖନ୍ତୁ ଏବଂ ତାକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ସବୁବେଳେ ଚାଷ ବିଷୟରେ ହିଁ ଭିଡ଼ିଓ ଦେଖାଇଥାଏ। ଦେଖୁଛନ୍ତି କେତେ ସୁନ୍ଦର ବଗିଚାଟି ହେଇଛି। ଏଠାରେ କଦଳୀ ମଝିରେ ଗୁଆ ମଧ୍ୟ ଲାଗିଛି। କଦଳୀ ସବୁ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ପ୍ରାୟ 3-4 କାନ୍ଦି କଦଳୀ ପଡ଼ିଛି ଏବଂ ଆଉ ମାସକ ମଧ୍ୟରେ ବୋଧହୁଏ ପୁରା କଦଳୀ ଆସିଯିବ ସବୁ ଗଛରେ। ତେଣୁ ଆପଣମାନେ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।